ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟ ତାପାଣ୍ଡିଆର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଲୋଚନାଚକ୍ର ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଅଧ୍ୟାପକ ଦିବ୍ୟେନ୍ଦୁ ଗିରି, ଅଧ୍ୟାପକ କେଦାରନାଥ ମହାନ୍ତି ଯୋଗ ଦେଇଥିବା ବେଳେ ବକ୍ତା ଭାବେ ସମାଜସେବୀ ରବୀନ୍ଦ୍ରନାଥ ଆଣ୍ଡିଆ, ଜଗନ୍ନାଥ ବିଶ୍ୱାଳ, ମନୋରଞ୍ଜନ ଜେନା, ଭାଗିରଥୀ ଗିରି ପ୍ରମୁଖ ଯୋଗ ଦେଇ 1989 ମସିହାରେ ସ୍ଥାପିତ ହୋଇଥିବା ବିଦ୍ୟାଳୟର ଅତୀତ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ସହିତ ପିଲାମାନଙ୍କୁ ସତ୍ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥିଲେ। ପରେ ସ୍କୁଲର ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।